ମହାକାଳ ପଡ଼ା ମେରଧା ଗାଁରେ ଅଗ୍ନିକାଣ୍ଡ ଜିଅନ୍ତା ଜଳିଗଲେ ନବବଧୁ ଦୁଇ ବଖରା ପୋଡ଼ି ପାଉଁଶ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଛତ୍ରପୁର ଏନ୍ଏସ୍ସି କାଉନ୍ସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ଘଟଣାରେ ପୁଲିସର ତନାଘନା ଜଣେ ଅଟକ ନ୍ୟୁଜ୍ ସେଭେନ୍ ହାତରେ ହତ୍ୟାକାଣ୍ଡର ସିସିଟିଭି ଫୁଟେଜ୍ 67 ବର୍ଷରେ ପାଦ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟ ଗସ୍ତରେ ଆଜି ମାଙ୍କଠାରୁ ନେଲେ ଆଶୀର୍ବାଦ ଏହି ଅବସରରେ ଆଜି ଜାତି ଉଦ୍ଦେଶ୍ୟରେ ଲୋକାର୍ପଣ ହେବ ନର୍ମଦା ଜଳ ପ୍ରକଳ୍ପ ଆଜି ବିଶ୍ୱବିନ୍ଧାଣୀଙ୍କ ପୂଜା ସାରା ରାଜ୍ୟ ଉତ୍ସବ ମୁଖର ଶିଳ୍ପାନୁଷ୍ଠାନ ବ୍ୟବସାୟ ପ୍ରତିଷ୍ଠାନରେ ଚାଲିଛି ବିଶ୍ୱକର୍ମାଙ୍କ ପୂଜା ବନ୍ଦର ନଗରୀ ରେଶମ ସହର ସମେତ ବିଭିନ୍ନ ସହରରେ କରାଯାଇଛି ସ୍ୱତନ୍ତ୍ର ସାଜସଜା କୋରିଆ ଓପନ୍ ସୁପର ସିରିଜ୍ ଫାଇନାଲ୍ରେ ଜାପାନର ନୋଜୁମି ଓକୁହାରା ଏବଂ ପିଭି ସିନ୍ଧୁଙ୍କ ମଧ୍ୟରେ ହେବ ଟକ୍କର ୱାର୍ଲ୍ଡ ଚାମ୍ପିୟନ୍ସିପ୍ ଫାଇନାଲ୍ ପରାଜୟର ପ୍ରତିଶୋଧ ନେବା ଲକ୍ଷ୍ୟରେ ସିନ୍ଧୁ ଆଜିଠୁ ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍ ଆରମ୍ଭ ଚେନ୍ନାଇରେ ଟକ୍କର ଶ୍ରୀଲଙ୍କା ପରେ ସ୍ମିଥ୍ ସେନାକୁ ମାତ୍ ଦେବ ଲକ୍ଷ୍ୟରେ ବିରାଟ ଆଣ୍ଡ୍ କୋ